ଡଲାରର ଫିଟିବ ଗୁମର। ଜାହାଜରେ ଡିଲ୍ କରୁଥିଲେ ପାରାଦୀପର କୁବେର ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ, ଆଉ ଭାଇରାଲ ହୋଇଥିଲା ଡିଲ୍ ବେଳର ଦୃଶ୍ୟ। Last time I pay 10 for you already, you won't buy pocket. The next time I try for you for the... ଆସିଷ୍ଟାଣ୍ଟକୁ ପଠାଇ ଆଦାୟ କରୁଥିଲେ ବିଦେଶୀ ମଦ, ସିଗାରେଟ୍, ବିଦେଶୀ ମୁଦ୍ରା ଆଉ ତା ସହିତ ଅନେକ ବିଦେଶୀ ନାମିଦାମୀ ସାମଗ୍ରୀ। ହେଲ୍ଥ ସାର୍ଟିଫିକେଟ୍ ହେଉ କିମ୍ବା ଜାହାଜର ନାବିକମାନଙ୍କ ହେଲ୍ଥ କ୍ଲିୟରେନ୍ସ ପାଇଁ ନେଉଥିଲେ ବିଡ଼ା ବିଡ଼ା ଟଙ୍କା। ଟଙ୍କା ସିଗାରେଟ୍ ମଦ ନଦେଲେ ଡାକ୍ତର ବାବୁ ଜମା ବି ଦସ୍ତଖତ କରୁନଥିଲେ। ତେବେ ଗତ ଗୁରୁବାର ସନ୍ଧ୍ୟାରୁ ସିବିଆଇ ରେଡ୍ ପରେ ଧୀରେ ଧୀରେ ଏବେ ଖୋଲୁଛି ପାରାଦୀପର ଏହି କୁବେର ଡାକ୍ତରଙ୍କ କୁମର। ଡିଲ୍ କରିବାର ଅଡିଓ ଆଉ ଭିଡ଼ିଓ ଲିକ୍ ହେବା ପରେ ଡାକ୍ତର ବାବୁଙ୍କ କୁମର ଖୋଲିବା ସହ କଳାକାରନାମା ବି ଧୀରେ ଧୀରେ ପର୍ଦ୍ଦାଫାସ୍ ହେବାର ଲାଗିଛି। ଗତ ଚାରିଦିନର ସିବିଆଇ ତଦନ୍ତ ଭିତରେ ନଗଦ 70 ଲକ୍ଷ ଟଙ୍କା, 20,000 ବିଦେଶୀ ଡଲାର ଏବଂ ଭାରତୀୟ ମୁଦ୍ରା ହିସାବରେ ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ଏବଂ ଅନେକ ବିଦେଶୀ ସିଗାରେଟ୍, ମଦ ଆଉ ବିଦେଶୀ ସାମଗ୍ରୀକୁ ବି ସିବିଆଇ ପାଖରେ 20,000 ଟଙ୍କାର ମୂଲ୍ୟର ସମ୍ପତ୍ତି ଏବେ ଠୁଳ ସରିଲାଣି। ଗୁରୁବାର ସନ୍ଧ୍ୟାରେ ପ୍ରଥମେ ସିବିଆଇର ଏକ ଟିମ୍ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ କରିଥିଲେ ଏବଂ ପରେ ଭୂୟାଁ ଛକରେ ଥିବା ପବ୍ଲିକ୍ ହେଲ୍ଥ ଅଫିସ୍ ଏବଂ ପରେ ଜେବି କଲୋନୀରେ ଥିବା କ୍ୱାର୍ଟର ଏବଂ ହାଉସିଂ ବୋର୍ଡରେ ଥିବା ଘର ଉପରେ ବି ଚଢ଼ାଉ କରିଥିଲେ। ଆଉ ଏଇଠାରୁ ସିବିଆଇ ହାତରେ ପଡ଼ିଥିଲା ଏହି କଳଙ୍କିତ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ବିଳାସମୟ ଜୀବନର ଇତିହାସ, ଯାହାକୁ ପର୍ଦ୍ଦାଫାଶ କରିଛି ଏବେ ସିବିଆଇ। ତେବେ କୁବେର ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ଗିରଫ ପରେ ଏବେ ଆହୁରି ଅନେକ କୁବେର ଅଧିକାରୀ ଆଉ କର୍ମଚାରୀ ଏବେ ସିବିଆଇ ନଜରରେ ରହିଥିବା ନେଇ ପାରାଦୀପରେ ଚର୍ଚ୍ଚା ଜୋର ଧରିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିନିଧି ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକର୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ୍, ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର ୱାନ୍ ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର 92.7।